ଆଜି ଆମେ ଷଷ୍ଠ ଶ୍ରେଣୀ ମାତୃଭାଷା ପଢ଼ିବା। ତ ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଏକ ବର୍ଷାକାଳୀନ ଦୃଶ୍ୟ, ନାଇଁ? ବର୍ଷା ହେଉଥିବାର ଦୃଶ୍ୟ। ପିଲାମାନେ, ମୋତେ କହିଲ, ବର୍ଷକ କେତେ ମାସ? 12 ମାସ। କେତେ ଋତୁ? ଛଅ ଋତୁ। କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ। ଏହି ଛଅଟି ଋତୁ ମଧ୍ୟରୁ ଆମେ ତିନୋଟି ଋତୁକୁ ଅନୁଭବ କରିଥାଉ। ତାହା ହେଉଛି ଗ୍ରୀଷ୍ମ, ବର୍ଷା ଏବଂ ଶୀତ। ତ ପିଲାମାନେ, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଏହି ଛଅ ଋତୁ ମଧ୍ୟରୁ ବର୍ଷା ଋତୁ ହେଉଛି ଅନ୍ୟତମ, କାରଣ ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ଧରିତ୍ରୀ ଅତିଶୟ କଷ୍ଟ ପାଇଥାଏ। ପ୍ରାଣୀକୁଳ କଷ୍ଟ ଅନୁଭବ କରିଥାନ୍ତି। ବର୍ଷାର ଆଗମନରେ ପୃଥିବୀ ଜଳ ଲାଭ କରି ସନ୍ତୁଷ୍ଟି ଲାଭ କରେ। ପ୍ରାଣୀକୁଳ ଆଶ୍ୱସ୍ତ ହୁଅନ୍ତି। ନଦୀନାଳ ପୁରି ଉଠେ ଏବଂ ପୃଥିବୀର ଚାରିଆଡ଼େ ଶସ୍ୟକ୍ଷେତ୍ର ହସି ଉଠେ। ତ ପିଲାମାନେ, ଆସ, ଆଜି ଆମେ ସେଇ ସୁନ୍ଦର କବିତାଟି ପଢ଼ିବା ଆମ ସାହିତ୍ୟ ବହିର। କବିତାର ଶୀର୍ଷକ ବର୍ଷା। ଲେଖିଛନ୍ତି କବି ଜଗନ୍ନାଥ ଦାସ। ତାହେଲେ ପିଲାମାନେ, କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଜାଣିବା। ଏ ହେଉଛନ୍ତି ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ। ସେ ପଞ୍ଚଦଶ ଶତାବ୍ଦୀର କବି, ଯିଏକି ପୁରୀ ଜିଲ୍ଲାର କପିଳେଶ୍ୱରପୁର ନାମକ ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ହେଉଛି ଏକ ପବିତ୍ର ଗ୍ରନ୍ଥ, ଯାହାକି ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଓ ଜନପ୍ରିୟ। ତ ଆମର ଏହି ବର୍ଷା କବିତାଟି ସେହି ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଛି। ବର୍ତ୍ତମାନ ଆମେ ସେଇ ସୁନ୍ଦର କବିତାଟିକୁ ଆଲୋଚନା କରିବା। ପିଲାମାନେ, ମୁଁ ପ୍ରଥମେ କବିତାଟିକୁ ଆବୃତ୍ତି କରୁଛି। ସମସ୍ତେ ମନ ଦେଇକି ଶୁଣିବା। କବିତାର ଶୀର୍ଷକ ବର୍ଷା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳା, ଗର୍ଜିଣ ବରଷନ୍ତି ଜଳ। ପିଲାମାନେ, ମୁଁ ତ କବିତାଟିକୁ ଆବୃତ୍ତି କଲି, ତୁମେମାନେ ଶୁଣିଲ। ତୁମେମାନେ ମଧ୍ୟ ବାରମ୍ବାର ଅଭ୍ୟାସ କରିବ। ବର୍ତ୍ତମାନ ଆମେ କବିତାଟିକୁ ଆଲୋଚନା କରିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ଅର୍ଥାତ୍ ଏମନ୍ତେ, ଏହିପରି ଦୁଃଖ କଷ୍ଟରେ, କାରଣ ଗ୍ରୀଷ୍ମରେ ପ୍ରଚଣ୍ଡ ରୌଦ୍ରତାପରେ ସମସ୍ତେ କଷ୍ଟ ପାଇଥାନ୍ତି। ତେଣୁକରି ଏମନ୍ତେ, ଏହିପରି ଭାବରେ ଗ୍ରୀଷ୍ମ ଋତୁ ସରିଯାଇଛି। ଗ୍ରୀଷ୍ମ କାଳ ଅର୍ଥାତ୍ ସମୟ। ଗ୍ରୀଷ୍ମର ସମୟ ସରିଯାଇଛି। ବରଷା ଋତୁ ପ୍ରକାଶିଲା। ଗ୍ରୀଷ୍ମ ପରେ କେଉଁ ଋତୁ ଆସେ ପିଲାମାନେ? ବର୍ଷା ଋତୁ। ତାହେଲେ ଗ୍ରୀଷ୍ମର ଶେଷ ଭାଗରେ ବର୍ଷା ଋତୁ କ'ଣ ହେଇଛି? ପୃଥିବୀ ପୃଷ୍ଠରେ ଆଗମନ କରିଛି। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଅର୍ଥାତ୍ ସକଳ ଅର୍ଥ ସମସ୍ତ, ସାର ଅର୍ଥ ଶ୍ରେଷ୍ଠ। ତାହେଲେ ଛଅଟି ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ସବୁଠାରୁ ଶ୍ରେଷ୍ଠ, କାରଣ ଏହି ଋତୁ ବର୍ଷାର ରୂପ ନେଇ ଦାରୁଣ ନିଦାଘର ଶୁଷ୍କତାକୁ ଦୂରେଇ ଦିଏ। ସକଳ ଜୀବ ତୃଷ୍ଣା ମେଣ୍ଟାଇ, ଜଳରେ ଜଳାଶୟ ପୂର୍ଣ୍ଣ କରି, ସବୁଜ ଶସ୍ୟରେ କୃଷିକ୍ଷେତ୍ର ପରିପୂର୍ଣ୍ଣ କରିଦିଏ ଏହି ଋତୁ। ତେଣୁକରି କବି ଏହି ଋତୁକୁ ସକଳ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ଶୂନ୍ୟ ପଥେ ଅର୍ଥାତ୍ ଆକାଶରେ ମେଘମାନେ, ବର୍ଷା ଋତୁରେ ଆକାଶରେ ମେଘ ଓ ବିଜୁଳି ଏକତ୍ର ହୋଇଥାନ୍ତି। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହେଇ। ଅର୍ଥାତ୍ ଗ୍ରୀଷ୍ମ ପୀଡ଼ିତ ଧରଣୀର ଦୁଃଖକୁ ସହି ନପାରି ମେଘମାଳାମାନେ ତାହାକୁ ଲାଘବ କରିବା ପାଇଁ ପୃଥିବୀ ପୃଷ୍ଠରେ ବୃଷ୍ଟିପାତ କରିଥାନ୍ତି। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ମେଘମାଳା ମାନେ କିଭଳି ଭାବରେ ପୃଥିବୀ ପୃଷ୍ଠରେ ଜଳ ବର୍ଷା କରନ୍ତି ନା ଘୋର ଗର୍ଜନ କରି। ଯେତେବେଳେ ବର୍ଷା ହୁଏ, ପିଲାମାନେ ଦେଖିଥିବ ଆକାଶରେ ବିଜୁଳି ସହିତ ଘଡ଼ଘଡ଼ି ମଧ୍ୟ ମାରିଥାଏ। ଏହା ବହୁତ ଜୋରରେ ଶବ୍ଦ କରିଥାଏ। ପଢ଼ିଥିବା କବିତାଂଶଟିରେ କିଛି ପ୍ରତିଶବ୍ଦ, ଭିନ୍ନାର୍ଥକ ଶବ୍ଦ ଏବଂ ଗଦ୍ୟ ରୂପ ରହିଛି। ଏହାକୁ ସମସ୍ତେ ଲେଖିନେବେ।